ତେଣୁ ସେ ଯେଉଁମାନେ ବେକାର ଯୁବକମାନେ ମାର୍କେଟରେ ବୁଲୁଛନ୍ତି, ଚାକିରି ପାଉନାହାନ୍ତି, ଯେଉଁମାନେ ଡକାୟତ କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ସେଇମାନଙ୍କୁ ଏ ମହିଳାଙ୍କର ଗୋଟେ ବାର୍ତ୍ତାଟା ତାଙ୍କ କାନରେ ବାଜିବା ଦରକାର ଯେ ପ୍ରକୃତରେ ଜଣେ ମହିଳା ଯଦି ଚାଷ କରିପାରୁଛି, ଯେଉଁ ଟୋକାମାନେ କିମ୍ବା ବୟସ୍କ ଲୋକମାନେ 20 ବର୍ଷର 25 ବର୍ଷର ପିଲାମାନେ ବୁଲୁଛନ୍ତି, ଡକାୟତ କରୁଛନ୍ତି, ସେମାନେ ସେ କାମ ଛାଡ଼ିଦେଇ ଯଦି ଖଣ୍ଡେ ଖଣ୍ଡେ ଚାଷ କରନ୍ତେ, ଯେଉଁଭଳିଆ ମ୍ୟାଡ଼ାମ୍ ଆଜି ତାଙ୍କ ପରିବାରକୁ ବଞ୍ଚାଇ ପାରିଛନ୍ତି, ତାଙ୍କ ପରିବାର ବି ବଞ୍ଚିପାରନ୍ତା। ନମସ୍କାର, ଆପଣ ଦେଖୁଛନ୍ତି ଫରିକ ନ୍ୟାଚୁରାଲ ଫାର୍ମିଂ। ତ ଆପଣମାନଙ୍କୁ ଆଜି ନେଇ ଆସିଛି ମୁଁ ଗଣ୍ଡରଧା ପଞ୍ଚାୟତକୁ। ଆପଣମାନଙ୍କୁ ଆଜି ଜଣେ ମହିଳା କୃଷକଙ୍କୁ ଭେଟ କରାଇବି, ଯିଏକି ଘର କଥା ସମ୍ପୂର୍ଣ୍ଣ ଭାବରେ ବୁଝି, ଘର କଥା ପିଲାମାନଙ୍କର, ସ୍ୱାମୀର, ପିଲାମାନଙ୍କର ସଂସାର କଥା ବୁଝି ସିଏ ବି ଆସିକି ଚାଷ କରିଛନ୍ତି। ଇଏ ଗୋଟେ ଆମ ସମାଜକୁ ବାର୍ତ୍ତା ଦେବ ଯେ ପ୍ରକୃତରେ ଜଣେ ମହିଳା ସିଏ ଘର କଥା ବୁଝି ବି ଚାଷ ଜଣେ କରିପାରୁଛନ୍ତି। ସେ ମହିଳାଙ୍କ ସହିତ ମୁଁ ଆପଣଙ୍କୁ ଭେଟ କରାଇବି। ସିଏ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, କିନ୍ତୁ ଏଇ ଜହ୍ନି ଚାଷଟା ଯେଉଁ କରିଛନ୍ତି, ବିଶେଷ କରି ସେଇ ବାବଦରେ ଆମେ ତାଙ୍କୁ ବୁଝିବା। ସିଏ ଘର ଦାୟିତ୍ୱ ବୁଝି ପୁଣି ଚାଷ ଦାୟିତ୍ୱଟା କେମିତି ବହନ କରୁଛନ୍ତି ସେଇ ବାବଦରେ ବୁଝିବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ। ରଞ୍ଜିତା ଚୌଧୁରୀ, ଗଣ୍ଡରଦା ପଞ୍ଚାୟତ, ଗ୍ରାମ ଗଣ୍ଡରଦା, ମିର୍ଜାପୁର ପଞ୍ଚାୟତ। ଆଚ୍ଛା, ଆମେ ଦେଖିଲୁ ଯେଉଁ ଆପଣ ଜହ୍ନି ଚାଷ କରିଛନ୍ତି, ଆଉ ବିଭିନ୍ନ ପ୍ରକାର ଚାଷ ତ ଚାଲିଛି। ଏ ଜହ୍ନି ଯେଉଁ ଚାଷ କରିଛନ୍ତି, କେଉଁ କମ୍ପାନୀର ଆଣିଛନ୍ତି? ଶ୍ରୀରାମ କମ୍ପାନୀ। ଆଚ୍ଛା, ଏଇ ଜହ୍ନି କେତେ ଟଙ୍କା ପଡ଼ିଥିଲା କେମିତି କ'ଣ ଜାଣିଛନ୍ତି? ଆଚ୍ଛା ଆଚ୍ଛା, କେମିତି କ'ଣ ପ୍ରୋସେସ୍ରେ ତାକୁ ପ୍ରଥମେ କେମିତି ଲଗାଇଲେ? ହଳ କଲି, ମନ୍ଦା କାଟିଲେ, ମନ୍ଦା କାଟି ଖତ ସାର ଛାଡ଼ିଦେଲେ, ମନ୍ଦି ପୋତିଲା ପରେ କେତେ ଦିନ ପରେ ଗଛ ଆସିବ? 4 ଦିନ 5 ଦିନ ଭିତରେ। ତା ଭିତରେ କିଛି ସାର ମସଲା ଦିଆଯାଇଥିଲା? ଗଛ ହେଇସାରିଲା ପରେ ପୁଣି ସାର ଦେଲେ, ୟୁରିଆ, ଗ୍ରୁମର, ୟୁମିନିଆ, ପଟାସ୍। ଇଏ ଯେଉଁ ହେଇଛି, ମାନେ କେତେ ଦିନ ପରେ ଇଏ ଧରିଲା ଭଳିଆ ଲାଗିବ? 15 ଦିନ ଭିତରେ। ବର୍ତ୍ତମାନ କେତେ ଦିନ ଲାଗି ଗଛ ହେଲାଣି? ଦେଢ଼ ମାସ, ମାସେ ପାଖାପାଖି। ଆଚ୍ଛା, ଏଇ ଗୋଟେ ଗୋଟେ ଜଷ୍ଟ ଫୁଲ ଆସିଲାଣି, ତାହେଲେ ଆପଣ କହିବା ଅନୁଯାୟୀ ଇଏ 20 ଦିନ ଭିତରେ ଜହ୍ନି ତୋଳାଯିବ। ଏଇ ଯେଉଁ ଆପଣଙ୍କର ଆମେ ଦେଖୁଛୁ, ଆପଣ ଜଣେ ମହିଳା ଆସି ପାଳ ଉପରେ କାମ କରୁଛନ୍ତି, ଏସବୁ ବିକ୍ରି କେମିତି କିଏ କରନ୍ତି, ଆଉ କେଉଁ ମାର୍କେଟକୁ ଯାଆନ୍ତି? ଆଚ୍ଛା, ଗତ ବର୍ଷ ଏ ଜାଗାରେ କ'ଣ ଚାଷ କରିଥିଲେ? ଧାନ ଚାଷ, ବୋଇତାଳୁ, ଏବେ ବୋଇତାଳୁ କରାଯାଇଛି ଆଉ ଗୋଟେ ବାଡ଼ିର ବେପାରୀ। ନିଶ୍ଚିତ ଭାବରେ ଆପଣ ଜଣେ ମହିଳା ଯେଉଁ ପାଳ ଉପରେ ଆସି ଜମି ଚାଷ କରୁଛନ୍ତି, ଆମକୁ ବି ଭିଡ଼ିଓ କରିବା ପାଇଁ ବହୁତ ଖୁସି ଲାଗେ। ଆଉ ଆପଣଙ୍କର ଚାଷ ଗୋଟେ ସମାଜକୁ ବାର୍ତ୍ତା ଦେବ ଯେ ପ୍ରକୃତରେ ଜଣେ ମହିଳା ବହୁତ ଆଜିକାଲି ବେକାର ଯୁବକ ବୁଲୁଛନ୍ତି, ତେଣୁ ସେ ଯେଉଁମାନେ ବେକାର ଯୁବକମାନେ ମାର୍କେଟରେ ବୁଲୁଛନ୍ତି, ଚାକିରି ପାଉନାହାନ୍ତି, ଯେଉଁମାନେ ଡକାୟତ କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ସେଇମାନଙ୍କୁ ଏ ମହିଳାଙ୍କର ଗୋଟେ ବାର୍ତ୍ତାଟା ତାଙ୍କ କାନରେ ବାଜିବା ଦରକାର ଯେ ପ୍ରକୃତରେ ଜଣେ ମହିଳା ଯଦି ଚାଷ କରିପାରୁଛି, ଯେଉଁ ଟୋକାମାନେ କିମ୍ବା ବୟସ୍କ ଲୋକମାନେ 20 ବର୍ଷର 25 ବର୍ଷର ପିଲାମାନେ ବୁଲୁଛନ୍ତି, ଡକାୟତ କରୁଛନ୍ତି, ସେମାନେ ସେ କାମ ଛାଡ଼ିଦେଇ ଯଦି ଖଣ୍ଡେ ଖଣ୍ଡେ ଚାଷ କରନ୍ତେ, ଯେଉଁଭଳିଆ ମ୍ୟାଡ଼ାମ୍ ଆଜି ତାଙ୍କ ପରିବାରକୁ ବଞ୍ଚାଇ ପାରିଛନ୍ତି, ତାଙ୍କ ପରିବାର ବି ବଞ୍ଚିପାରନ୍ତା। ତେଣୁ ଆସନ୍ତୁ, ଆପଣମାନେ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟକୁ ବଜାଇ ଦେଲେ ଆମେ ତୁରନ୍ତ ଯେତେବେଳେ ଆମ ଭିଡ଼ିଓ ଅପଡ଼େଟ୍ କରିବୁ, ଆପଣ ତୁରନ୍ତ ଦେଖିପାରିବେ। ନମସ୍କାର।